खरा दिन तो देखसन जिते जाना कले भी पखाल एटा भल लगे आम अधिकांश पखाल करसु एटा गरम पखाल आसंता दिन छुआ मैंने पसंद कले करसु आम लोपा गला न आज आज बोले कल का दादा बापा नहीं देकर आसले न पढ़ा तक आरंभ ही गलान आज थोड़े तो छोटा छुट्टी पर नहीं हुई छुआ मानकटा एंटा बोलूसन दस दिन के खरार लगे छुट्टी करवार कथा जिते जाना कले भी खरारे के आम तो घर सुविधा थी भी आमको बाधुचे खराटा छुआ मैंने पाठ पढ़वा था जेन्ता कले भी मसे कि मसे भी नहीं भी पंद्रह बहुत खरार मसे छुट्टी देवार कथा जून मसे पे जल्दी जल्दी खुलबे बोले ठीक हवा समस्ते बुझा बाकी छुआ मान पढ़ा लस हवा बोली सरकार भी भल नियंजे बाकी खरार लगे तो बहुत इटा लगे पढ़वा छुआ मान लगे भी पढ़ा जाए दिन भी बंद ही जे खरार लगे आम मान माँ मान सीना तो झाल पूरा फेन बंद कर दे झाल खाली देखुन डाल हो गलान पर्जना भी हो छुट्टी बाबद कथे ये भिड पूरा लेट के जीवा
ଇଟା ମୁଇଁ କଥା ହେଲା ପରେ ଦେଖୁନ୍ ପୁରା ପରିବେଶ ବି ବଦଲି ଗଲା, ଯେନ୍ଟାକି ଖରା ବହୁତ ହେଇଗଲା, ଛୁଆମାନଙ୍କର ଛୁଟି ବି ହେଇଗଲା, 25 ତାରିଖରୁ ହେଇଗଲା ଛୁଟି, 25 ନାଇଁ 26 ତାରିଖରୁ ତାଙ୍କରଟା ବନ୍ଦ ହେଇଗଲା। ଏ ଭିଡ଼ିଓଟା ଏଇଟା ଛୁଟି ପରେ ଏକା ଯାଉଛେ, ଯେନ୍ଟା ଯେନ୍ ଦିନ ଛୁଟି ହେଇଛେ ସେଦିନ ଏକା ମୁଇଁ ଦେଉଛେ, ଯେନ୍ ସ୍କୁଲ ବନ୍ଦ ହେଇଛେ ଛୁଆମାନଙ୍କରଟା, ତାଙ୍କର ବି ହେନ୍ତା ପୁରା ଲାଗିଗଲା କଥା ବି। ଆଉ ମୁଁ କହୁଥିଲି ଯେହେତୁ ବହୁତଟେ ଗରମ ହେଉଛେ, ଆପଣମାନେ ବି ଜାଣୁଥିବେ, ଆମେ ତ ଘରେ ଫେନ୍ ପବନ କୁଲରେ ରହିକରି ବି ରହିନି ପାରୁଥାଇ, ଯେନ୍ ଗରମ ହେଉଛେ ରନ୍ଧାବଢ଼ା କଲାବେଲ୍କେ ବି ଦେଖୁଛନ୍ ପୁରା କେତେ ପଙ୍ଖା ଦେଉଥିବେ ବୋଲେ ଆୱାଜ ହେଉଥିବା ବୋଲେ ଛୁଆମାନଙ୍କଟା ମୁଁ ଏଇଟା କହୁଥିଲି ଦେଖୁନ୍। ବୋଲେ ଛୁଟି ବି ସରକାର କରିଦେଲେ ଜାଣିକରି, ଛୋଟ ଛୁଆମାନେ ଅଂଶୁଘାତ ହେଉଛେ କେତେ ପୁରା ବହୁତଟେ ଖରା ହେଉଛେ ବୋଲିକରି, ବୋଲେ ଠିକ୍ ହଉ ମାସେ ହଉ କି 15 ଦିନ ହଉ, ଯେନ୍ ଖରା ଟିକେ ତେଜ ହେଉଛେ ହେବେଲ୍କେ ଘରେ ରହିଲେ ବି ଛୁଆମାନଙ୍କର ଗୋଟେ ଅଲଗା ହେବା, ଯେନ୍ଟାକି ଆମର ମାଆମାନେ ବି ସେ ଟିକେ ଇଟା ହେମା ତାର୍ ମାନେ। ଆଉ କାଁ କରବେ, ଛୁଆମାନଙ୍କର ପଢ଼ାର୍ ଲାଗି ତ ସମସ୍ତେ ବି ଘିଚି ଟାନି ହେଇଯାଉଛନ୍, ଆର୍ ଆମର ରନ୍ଧାବଢ଼ା ତ ଦେଖିଲେ ଆପଣମାନେ, ମୁଇଁ ଏ ବାବଦରେ ଏଇଟା ଟିକେ କହୁଥିଲି। ଭିଡ଼ିଓ ଟିକେ ଲେଟ୍କେ ଯିବା, ତାପରେ ଆମ ଜାଣା କଲେ ବି ଛୁଆମାନଙ୍କର ଲାଗି ଜାଣା ହଉ ହେସି, ବୋଲେ ମାଛ ମୁଜା ଅନା ହେଇଥିଲା ମାଛ, ଆମେ ମାଛକେ ତେତେଲ ଦେଇକରି ଭାଜମା, ଯେନ୍ଟାକି ନାଇଁ ରାନ୍ଧୁ ମୁଇଁ, ହେତି ହଲଦି ନୁନ୍ ଆଉ ଯେ ମିର୍ଚା ଗୁଣ ସବୁ ଦେଇଦେଇଛେଁ, ତାପରେ ଏଇଟା ମସଲା ଟିକେ ବାଟଲାଟା ଦେଇଦେଉଛେଁ, ତାପରେ ମସଲା ଗୁଣ୍ ଟିକେ ଗୁଣ୍ ବୋଇଲେ ଗରମ ମସଲା ଗୁଣ୍ ଟିକେ ଦେଇଦେଇଛେଁ, ନୁନ୍ ହଲଦି ସବୁ ପୁରା ଦେଇଦେଇଛେଁ। ଆଉ ଯେ ଏଇଟା ଆପଣମାନେ ଚୁନା ଗୁଣ୍ ଥିବା ବେଲେ ବି ଦେବେ କି ବେସନ ଦେବେ, ମୁଁ ଏଇଟା ଆରାରୁଟ୍ ପାଉଡ଼ର୍ ଥିଲା ଟିକେ ପକେଇ ଦେଇଛେଁ ସେଥିରେ, ଆଉ ଯେ ଆମେ ଏଥିରେ ନୁନ୍ ଟିକେ ବି ଦେଇଦେମା, ଯେନ୍ଟାକି ଯେତେ ସ୍ୱାଦ ଅନୁସାରେ, ମିର୍ଚା ବି ଆପଣମାନେ ଯେତେ ଖାଇବେ ଦେବେ। ଦେଖୁନ୍ ତେତେଲ ଟିକେକେ ବୁତରେଇ କରି ତାର ପାଣି ଟିକେ ଏଥିରେ ପକେଇଦେମା, ଆପଣମାନେ ଲେମ୍ବୁ ବି ଦେଇପାରିବେ ଅଲଗା କାଣା ଦେବେ, ହେଲେ ତେତେଲ ପାଣି ଦେଇକରି ମାଛ ଭଜା ଭାଜିବେ ବହୁତ ଟେଷ୍ଟ ଲାଗ୍ସି, ଆଉ ଚଟପଟା ବି ଲାଗ୍ସି ମାଛ, ଲେମ୍ବୁ ଦେଲେ ଲେମ୍ବୁର ଅଲଗା ଆସି ତେତେଲର ଅଲଗା ଆସି, ବୋଇଲେ ଆପଣମାନେ ମାଛକେ ପୁରା ତେତେଲ ଟିକେ ପାଣି ବେଶୀ ନାଇଁ ଟିକେ ବାଗିନ ଦେବେ, ଯେନ୍ତା ଟିକେ ଟିକେ ଖଟା ଖଟା ଲାଗୁଥିବ ଟିକେ ଟିକେ, ଆର୍ ମାଛରେ ଟିକେ ଖଟା ପାଣି ଦେବେ ବୋଇଲେ ମାଛ ବି ବିଲି ନିଜା ପୁରା ଗୁଟା ଗୁଟା ହେଇକରି ଟାନ ଟାନ ହେଇକରି ରହିସି ଭାଜିବେ ବୋଇଲେ, ଆଉ ଯେ ବିଲି ନିଜା ଛୋଟ ମାଛକେ ବି ଆପଣମାନେ ଲେମ୍ବୁ ଆମ୍ବୁଲ ଦେଇକରି ରାନ୍ଧିଲେ ଗୁଟା ଗୁଟା ହେଇଥିସି ପୁରା ଝାରି ହେଉଥିସି, ଆମେ ଏଇଟାକେ ପୁରା ମେରିନେଟ୍ କରିଦେମା ଟିକେ, ଆପଣମାନେ ଜଲ୍ଦି ବି ତାମାନେ ସାଙ୍ଗେ ସାଙ୍ଗେ ଗୁଲେଇ କରି ବି ଭାଜି ପାରିବେ, ନହେଲେ 5-10 ମିନିଟ୍ ରଖିକରି ଭାଜିବେ ବୋଲେ ବି ଭଲ କଥା, ଯେନ୍ତା କଲେ ବି ସେନ୍ତା ହେବା, ଏଇଟା କିଛି ଏଇଟା ନେଇକି ମେରିନେଟ୍ କଲେ ବୋଲିକରି ମାନେ ନାଇଁନ। ଆମେ ପୁରା ଏଇଟା ମୁଁ ଛାନି ଦେଲିନ ସବୁକେ ମାଛକେ, ତେତେଲ ପାଣି ଟିକେ ଦେଇକରି ସବୁ ଦେଇକରି, ଆଉ ଯେଉଁଟାକୁ ଛାନି ଦେମା ତାରାରେ ଭାଜିଲେ ବି ହେବା, ବହୁତଟା ତ ନିଆଁଟା ଆମେ ନୂଆ ଘର କିଣି ନେବାର ମାଛ ମାଂସ ବୋଲିକରି ଏଇଟା ଚୁଲି କରିଦେଇଛୁ ସବୁ ଯାକରି ଆଗ, ଆଉ ଯେ ଆରୁ ନିଆଁରେ କଲେ ଯେନ୍ତା କଲେ ବି ଟିକେ ଅଲଗା ହେବି, ଯେହେତୁ ଅଭ୍ୟାସ ହେଇଛେ ବୋଲିକରି ନିହ ଏନ୍ତା କଲେ ବି ଟିକେ ନିଆଁରେ କଡ଼ିଲେ ଝଟ ଝଟ ହେଇଯାଇଛି ବି, ଆଉ ଗରମ ବି ବହୁତଟେ ଲାଗୁଛେ ବୋଲେ ଝଟ ପଟ ହେଇଯିବା ବୋଲିକରି ମୁଁ ଏଇଟା ପୁରା ଛାନି ଦେଇଛେ, ମୁଁ ଭାଜିବି ତାଳରେ ଭାଜିଲେ ବି ହେଉଛି ନହେଲେ, ଆଉ ପଖାଳ ଭାତ ହେଉଥିବା ବୋଲେ ତ ମାଛ ଭଜା ହେଲେ ବି ହେଉଛି ଅଲଗା ତିନି ଶାଗ ନୁନ୍ ରାପରେ, ହେ ଗୁଟା ମୁଠରେ ଆମେ ରାନ୍ଧିଛୁଁ ପଖାଳ ଭାତ, ଗୁଟା ମୁଠରେ ଟେଷ୍ଟ ବି ଅଲଗା ପୁରା, ଆଉ ଏଇଟା ମୁଁ ଭଜା ଭିଜି ଭାଜି ଦେଲିନ ମାଛ ଭଜା। ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଥିଲି ଛୁଆମାନଙ୍କର ପାଠ ପଢ଼ା ବିଷୟରେ, ଯଦି ଭୁଲ କହିଥିଲି ବୋଲେ କ୍ଷମା କରିବେ, ତାଙ୍କର ବି ଖରା ହେଉଛି ବୋଲିକରି ମୁଁ କହିଛେ, ହେନ୍ତା କିଛି ବାବଦରେ ମୁଁ କହି ଛୁଆମାନଙ୍କରଟା ସକାଳ ସ୍କୁଲ କରିଥିଲେ ସରକାର, ହେଲେ ସେଟା ଫେର୍ ବେଶୀ ଖରା ହେଲାକେ ବନ୍ଦ କରିଦେଲେ, ଭଲ ଛୋଟ ଛୁଆମାନଙ୍କର ଲାଗି ବହୁତ ଭଲ ହେଲା, ଆଉ 15 ଦିନ ବି ମାସେ ଯେନ୍ତା ହେଉ ଛୁଟି ରହିଲେ ବି ସେ ବେଶୀ ଖରା ତେଜ ଚଲିଯାଇଥିବା ନା, ଆଉ ବର୍ଷା ମାସ ବି ହେଇଥିବା ନା ଜୁନ୍ ମାସେ, ବୋଲେ ଛୁଆମାନେ ଆରାମସେ ପଢ଼ି ଯାଇପାରିବେ। ଦେଖୁନ୍ ଆମର ମାଛ ଭଜା ବି କଥା କଥାରେ ହେଇଗଲା, ଏଇଠି ହେଇଗଲା, ଏଇ ଭିଡ଼ିଓ ଟିକେ ମୋତେ ଲେଟ୍ ହେଇଯିବା, ଏନ୍ତା ହେଇଯାଉଛେ ଇଆଡ଼େ ସିଆଡ଼େ ଯିବା ଲାଗି ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍କେ ପଲେଇ ଯାଉଛେ, ଏଇଟା କରିଥିଲି ନ ଦେଖୁନ୍ ମାଛ ଭଜା ଆର୍ କୋବି ସନ୍ତଲା କରା ହେଇଥିଲା, ଶାଗ କରିଥିଲି, ଚେସ୍ ଶାଗ ରାନ୍ଧିଥିଲି, ଆଉ ଯେ ମୁସୁରି ଡାଲ ଆଉ ମାଛ ଭଜା ଏଇଟା ବାଢ଼ି ଦେଇଛେ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ।